अरे प्रजा माने जणे जणे छिड़ा हेले हाथ जोड़ी देले कहले हेले प्रभु प्रभु पितृ सत्य रक्षा करी आपण 14 वर्ष वनवास जाई छंदी कसा फळमळ राजपुत्र होई तुली तळप सज्ञा छाड़ी पत्र कुड़िया रे सोइले अमृत मण ही भजन छाड़ी कसा फळमूल खाई दिन काटी छंदी प्रभु आमर मध्य जो आशा भांगी चुरमार हो गला प्रभु राम राज्य देखी पारिलुनि मु सम्मति करूछि आपण एबे अयोध्या सिंहासन रे अभिषेक अरे सब प्रजा माने गोटे कथा कहले किंतु जी छिड़ा प्रथम मंथरा को दीपद गाड़ी ए कुजीबुढ़ी मंथरा माँ कही कही तुमको 14 वर्ष बण को पठेला मुझे सम्मति करम अयोध्या राजा सब प्रजा एक कथा कहले समस्त सर शेष को मंथरा छिड़ा प्रभु प्रभु मंथरा कह अयोध्यार प्रजा मान तो समस्ते कहले आउ मते आदेश दियो मु दीपद कहि जिमिति मंथरा एक कथा कहिला सांगे सांगे अयोध्यार प्रजा मान उठि पड़िले ठिया ही पड़िले बोले होइलो बुढ़ी थरे तो नाटा हाट करि रामचंद्र को बणु को पठाई देलु 14 वर्ष आउ थरे बे राजा हबा को अछंती आउ थरे कि नाटा हाट करि देबु आउ थरे बणु को पठाई आउ थरे पठाई देबु आउ थरे बणु को पठाई देबु एणु करि तू किछि कहिबा दरकार नै तू दे देबो बुझै आजा अरे अजोग्य ते आपको कह बस अरे प्रजा मैंने कहले मंथरा को बस आउ तू कौन पिला कह बस बड़ बोल उठी पड़ प्रजा मैंने कहले मंथरा को किसी कह दरकार ना तू खाली बस रामचंद्र दयालु पुरुष कहले बोले मंथरा मु ते आदेश दौ तू जहा कह कथा कह जहा कह कथा कह मंथरा हाथ जोड़ी कले वाला प्रभु प्रभु ये अयोध्यावासी ए संसारवासी समस्ते मते गाली करछंती मा कहि के गाली करछंती आम जो तुम्हें 14 वर्ष बण को गल बोली एक समस्ते कहछंती किंतु तुम्हें 14 वर्ष बण को जीवा पाई मु दोषी नहीं कि मा कहि के दिसु ताहले प्रकृत दोषी किए मंथरा कहला प्रकृत दोषी तुम बापा दशरथ दशरथ प्रकृत दोषी वशिष्ठ वशिष्ठ दशरथ सिना नहांती वर्तमान अछंती राजर्षि वशिष्ठ अच्छा वर्तमान अछंती वशिष्ठ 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 अछंती वर्तमान तांको पचारंतु सी कथाटी कहिबे प्रकृत दोषी किए किए आश्चर्य जेले समस्ते प्रजा माने बोले होइलो बुढ़ी तू तो बणु को पठेबा कथा आमे जानिछु दशरथ केमिति दोषी वशिष्ठ केमिति दोषी एक कथा कह सेडी मंथरा कहुछि कोन बोले कहले ये बहुत दिन तळर कथा अच्छा दशरथ किमिति दोषी वशिष्ठ किमिति दोषी से कथा कहुछि अच्छा हटि कहई मंथरा सुनो हे श्री राम ये तो बहुत दिनर कथा अयोध्या कुवार बरस बरसा नहला देखी राजा कले चिंता जे डकाई ज्योतिष गण डकाई ज्योतिष गण पूछिले वृष्टि नहेबा कारण डकाई ज्योतिष गण डकाई ज्योतिष गण पूरी कहती ज्योतिष शुण हे नरेश आहे पड़ी अच्छी शनि दशा तेणु करिबार बरस है राज्य न हे उछि वर्षा जे सुनी देले दशरथ सुनी देले दशरथ मन मध्य रे हेले चिंतित रे सुनी देले दशरथ मन मध्य रे हेले चिंतित रे सुनी देले दशरथ अरे पवना मंथरा से हाथ जोड़ी कहला भले हे प्रभु हे प्रभु तम बापा दशरथ केमिति दोषी अच्छा वशिष्ठ ऋषि केमिति दोषी से कथा कहुचि सुनो ये बहुत दिन तलर कथा बहुत दिन तले तम अयोध्या को 12 वर्ष पर्यंत वर्षा हलानी ना ना
ଲୋକେ ପାଣି ପାଇଁ ହାହାକାର ହେଇଗଲେ। ହଁ ଦଶରଥ ରାଜା ଚିନ୍ତା କଲେ କାହିଁକି ମୋ ରାଜ୍ୟରେ ବାର ବର୍ଷ ହେଲାଣି ବର୍ଷା ହଉ ନା, ବିଭିନ୍ନ ଉପାୟ ଚିନ୍ତା କଲେ ହେଲେ ମଧ୍ୟ ଦେଖିଲେ ବର୍ଷା ନାହିଁ। ଶେଷରେ ଜ୍ୟୋତିଷ ମାନଙ୍କୁ ଡାକି ପଚାରିଲେ କାହିଁକି ମୋ ରାଜ୍ୟରେ ବାର ବର୍ଷ ହେଲା ବର୍ଷା ନାହିଁ। ସେ କହିଲେ, ଜ୍ୟୋତିଷ ମାନେ କହିଲେ, ହେ ରାଜା, ତମ ରାଜ୍ୟକୁ ଶନିଙ୍କର କୋପ ଦୃଷ୍ଟି ଅଛି ଅଛି, ତେଣୁକରି ଶନିଙ୍କର କୋପ ଦୃଷ୍ଟି ଯୋଗୁଁ ତମ ରାଜ୍ୟରେ ବାର ବର୍ଷ ହେଲା ବର୍ଷା ନାହିଁ। ଦଶରଥ ବିଚାର କଲେ, ଶନିଙ୍କର ମୋ ରାଜ୍ୟକୁ କୋପ ଦୃଷ୍ଟି, କୋପ ଦୃଷ୍ଟି, ମୁଁ ତ ଧର୍ମ ମାର୍ଗରେ ରହିଛି ରହିଛି, ଅନ୍ୟାୟ କରିନି କି ଅନୀତି କରିନି, କାହିଁକି ମୋ ରାଜ୍ୟକୁ ଶନିଙ୍କର କୋପ ଦୃଷ୍ଟି। ସମ୍ବରାସୁର ଯୁଦ୍ଧରେ ମୋ ରାଣୀ କହିକି ସାରଥି କରି ଯୁଦ୍ଧ କରି ଦେବତାମାନଙ୍କୁ ସ୍ୱର୍ଗ ପ୍ରଦାନ କରିଛି, ସଦା ସର୍ବଦା ମୁଁ ଧର୍ମ ପୁଣ୍ୟ କରି ଆସିଛି, ଅଥଚ ମୋ ରାଜ୍ୟକୁ ଶନିଙ୍କର କୋପ ଦୃଷ୍ଟି, ମୁଁ ତ ଅନ୍ୟାୟ କରିନି। ଶନି ମହାରାଜଙ୍କୁ ପଚାରିବି, ଚାଲ ସାରଥି ବୋଲେ ଯଚରଥ ଯିବି ଶନିଙ୍କି ପଚାରିବି। ପକ୍ଷୀରାଜ ଅଶ୍ୱ ଯୋଚା ହେଲା ରଥରେ ଶନିଙ୍କ ନିକଟକୁ ଯାଉଛନ୍ତି ଯାଉଛନ୍ତି ଦଶରଥ ରାଜା। କିନ୍ତୁ ଶନି ଗ୍ରହରେ ଗୋଟେ ବଳୟ ଅଛି ରହିଛି, ଆରେ ଶନି ଗ୍ରହରେ ଗୋଟେ ବଳୟ ଅଛି, ଆଚ୍ଛା ଆଚ୍ଛା, ସେ ବଳୟଟା ଅତିକ୍ରମ କଲେ ଶନିଙ୍କ ନିକଟକୁ ଯିବାକୁ ପଡ଼େ ଯିବାକୁ ପଡ଼େ। ଶନିଙ୍କର କୋପ ଦୃଷ୍ଟିରେ ଶନି ଗ୍ରହର ସେ ବଳୟଟା ବାଜି ଦଶରଥ ରାଜାଙ୍କ ରଥଟା ଖଣ୍ଡ ଖଣ୍ଡ କରି ଭାଙ୍ଗିଗଲା, ଚକ କୁଆଡ଼େ ଅଖ କୁଆଡ଼େ ସାରଥି କୁଆଡ଼େ କିଏ କୁଆଡ଼େ ହେଇଗଲେ କୁଆଡ଼େ। ଦଶରଥ ରାଜା ପ୍ରାଣ ବିକଳ ରଥ ଖମଡ଼ା କୁଣ୍ଡେଇ ଧରି ପକେଇଲେ, କୁଣ୍ଡେଇ ଧରି ପକେଇଲେ, ଆକାଶ ମାର୍ଗରୁ ଖସି ଖସି ଆସୁଛନ୍ତି, ଆକାଶ ମାର୍ଗରୁ ଖସି ଖସି ଆସୁଛନ୍ତି ଆସୁଛନ୍ତି, ରକ୍ଷା କର ମରିଯିବି, କିଏ କୋଉଠି ଅଛ ମତେ ରକ୍ଷା କର। ଆରେ ଆସିବା ସମୟରେ ଖସି ଖସି ଆକାଶରୁ ଜଟାଉ ଗୋଟେ ବୃକ୍ଷ ଉପରେ ବସିଛନ୍ତି, ଉପରକୁ ଚାହିଁଦେଲେ, କିଏ ଗୋଟେ ଲୋକ ଆକାଶରୁ ଖସି ଖସି ଆସୁଛି ଆସୁଛନ୍ତି, ତଳେ ପଡ଼ିଲେ ଲୋକଟା ମରିଯିବ ମରିଯିବ, ଯିଏ ହଉ ନା କାହିଁକି, ଜଣଙ୍କର ଜୀବନଟା ବଞ୍ଚେଇବା ମୋର ଧର୍ମ ଧର୍ମ। ଆରେ ଏତିକି କଥା ଜଟାୟୁ ବିଚାର କଲେ, ଆରେ ଧର୍ମ ରକ୍ଷା କରିବି ବୋଲି ରେ ଭାବିଲେ, ଏତିକି ମନରେ ଜଟାୟୁ ଭାବିଲେ, କିଏ ସେ ଖସି ଆସୁଅଛି ଦେଖିଲେ, ଯିଏ ହେଉ ନା କାହିଁ ମନେ ଭାବିଲେ, ଜୀବନ ବଞ୍ଚାଇବି ତାହାର ଭଲେ, ପକ୍ଷ ଦୁଇଟିରେ ବିସ୍ତାର କରିଣ, ଆକାଶ କୁଡ଼ିଗଲେ ପକ୍ଷୀରାଣ, ପୃଷ୍ଠ ଉପରେ ରାଜାଙ୍କୁ ବସାଇ ଦଶରଥଙ୍କୁରେ ତଳକୁ ଓହ୍ଲାଇ, ପଚାରିଲେ ମହାତ୍ମା କିଏ ହେ ତୁମେ, ଆକାଶରୁ ଖସି ଆସୁଥିଲ ଏବେ। ଆରେ ପବନା, ଜଟା ବିଚାର କଲେ ଜଣଙ୍କର ଜୀବନଟା ବଞ୍ଚେଇବା ମୋର ଧର୍ମ ଧର୍ମ, ତଳେ ପଡ଼ିଲେ ଲୋକଟା ମରିଯିବ ମରିଯିବ, ଯିଏ ହଉ ନା କାହିଁକି, ଆଚ୍ଛା ଆଚ୍ଛା, ଜଣଙ୍କର ଜୀବନଟା ମୁଁ ବଞ୍ଚେଇବି ଏତିକି ଭାବି ପକ୍ଷ ଦିନା ବିସ୍ତାର କରିଦେଲେ ଜଟାୟୁ, ଆକାଶ ମାର୍ଗକୁ ଉଡ଼ିଗଲେ ଉଡ଼ିଗଲେ, ପୃଷ୍ଠ ଭାଗରେ ପିଠିରେ ବସିଲେ, ତଳକୁ ଓହ୍ଲେଇଲେ ଦଶରଥ ରାଜାଙ୍କୁ, ପଚାରିଲେ କିଏ ତୁମେ ମହାତ୍ମା, କାହିଁକି ତମେ ଆକାଶରୁ ଖସି ଖସି ଆସୁଥିଲ ଆସୁଥିଲ। ଆଜ୍ଞା, ତାହା ଶୁଣି ଦଶରଥ ବୋଲନ୍ତି ବଚନ, ମୋହର ବଚନ ଶୁଣ ହେ ପକ୍ଷୀରାଣ, ଆହେ ଦଶରଥ ରାଜା ମୁଁ ସୂର୍ଯ୍ୟ ବଂଶେ ଜାତ, ଦଶରଥ ରାଜା ମୁଁ ସୂର୍ଯ୍ୟ ବଂଶେ ଜାତ, ଅଯୋଧ୍ୟା ରାଜ୍ୟର ଅଟେ ନରନାଥ, ଶନିଙ୍କ ନିକଟକୁ ଯାଉଥିଲି ଯୁଦ୍ଧ କରିବା ପାଇଁ ମନେ ଭାବିଲି, ଶନିଙ୍କ କୋପ ଦୃଷ୍ଟିରେ ମୋର ଖଣ୍ଡ ଖଣ୍ଡ ହୋଇ ରଥ ଭାଙ୍ଗିଲା ସେଠାର, ଆହେ ଶୂନ୍ୟରୁ ଦେଖ ମୁଁ ଖସି ଆସୁଥିଲି, ପ୍ରାଣ ଭୟ ରକ୍ଷା କର ମୁଁ ହିଁ ଡାକୁଥିଲି, କିଏ ତୁମେ ମହାତ୍ମା ପରିଚୟ ଦିଅ, ମୋହର ଜୀବନ ରଖିଲ ନିଶ୍ଚୟ। ଆରେ ହବ ନା, ଦଶରଥ ରାଜା କହିଲେ, ମୁଁ ହଉଛି ସୂର୍ଯ୍ୟବଂଶୀ ରାଜା ଦଶରଥ, ଦଶରଥ ଶନିଙ୍କ ନିକଟକୁ ଯାଉଥିଲେ ଯୁଦ୍ଧ କରିବା ପାଇଁ, ଆଚ୍ଛା ଆଚ୍ଛା, ଶନିଙ୍କର କୋପ ଦୃଷ୍ଟି ରଥଟା ଭାଙ୍ଗିଲା ଭାଙ୍ଗିଲା, ଆକାଶରୁ ଖସି ଖସି ଆସୁଥିଲି, ତମେ କିଏ ମୋ ଜୀବନଟା ବଞ୍ଚେଇଲ ବଞ୍ଚେଇଲ। ସେ କହିଲେ, ମୁଁ ହଉଛି ଜଟାୟୁ, ସେ କହିଲେ, ମୁଁ ହଉଛି ଜଟାୟୁ ଜଟାୟୁ। ଦଶରଥ କହିଲେ, ତମେ ଝିଅ ହଉ ନା କାହିଁକି, ଝିଅ ହଉ ନା କାହିଁକି, ତମେ ମୋର ଜୀବନ ରକ୍ଷା କରିଛ, ଆଜିଠାରୁ ତମେ ହଉଛ ମୋର ମୈତ୍ର। ଏଇଠି ଦଶରଥ ଜଟାୟୁ ସହିତ ମୈତ୍ର ବାନ୍ଧି ବାନ୍ଧିଛନ୍ତି, ପୁରାଣ ଜାଣିଛେ, ଶାସ୍ତ୍ର ଜାଣିଛେ, ସତ ଆଚ୍ଛା ଆଚ୍ଛା, ପଢ଼ିଛେ ସତ, ଠିକ, ଜଟାୟୁ ଦଶରଥଙ୍କର ମୈତ୍ର ହେଲେ, ମୈତ୍ର ବାନ୍ଧିଥିଲେ କୋଉଠି, ଏଇଠି ବାନ୍ଧିଲେ, କହିଲେ ବୋଲେ, ତମ ଯୋଗୁଁ ମୋର ଜୀବନ ବଞ୍ଚିଲା, ତଳେ ପଡ଼ିଥିଲେ ମୋର ପଞ୍ଚପ୍ରାଣ ଚାଲିଯାଇଥାନ୍ତା ମରିଯାଇଥାନ୍ତା, ତମେ ଆଜି ମୋର ଜୀବନଟା ବଞ୍ଚେଇଛ। କହିଲେ ବୋଲେ, ମୈତ୍ରେ ମୈତ୍ରୀ, ଯାହା ମାଗୁଛ ମାଗ ମାଗ, ତମ ଯୋଗୁଁ ଏ ପଞ୍ଚପ୍ରାଣ ଜୀବନଟା ମୋର ବଞ୍ଚିଛି, ଯାହା ମାଗୁଛ ମାଗ, ମୁଁ ତମକୁ ଦେବି, ଏଇଠୁ ଯିବି ଆଉ। ତାହା ଶୁଣି ଜଟାୟୁ ଓହ୍ଲନ୍ତି ବଚନ, ମୋହର ବଚନ ଶୁଣ ହେ ରାଜନ, ଆହେ ସହଜେ ପକ୍ଷୀ ଦେଖ ଅଟଇ ମୁହିଁ, ଗୃଦ୍ଧ କୂଳରେ ଜନ୍ମ ହୋଇଛି ଯାଇ,
सहजे सगुणा पक्षी मु अटई कि द्रव्य तुम्हु हे मागिबी मुही गच्छ कोरोड़े मोर दिन जाई प्रतिदिन पचा सढ़ा मांस खाई जटा बोले हे राजा तुमको कौन मु मागिबी मु सगुणा पक्षी हाँ हाँ गच्छ कोरोड़े रहुछि रहुछि पचास सढ़ा मांस खाई मोर दिन जाउछि जाउछि तुम कौन दबो मु कौन मागिबी कौन मागिबे ओ किछि दरकार नै तुम जो किंतु दशरथ कहले नाही मु सूर्यवंशी राजा तुम ऋणी होकरी मुझे जहाँ मगुछ माग मु तुमको देवी एठु जी जोटा बोले ठीक है जो बाध्य करुछ मागिबी तुम सत्य कले आगे मागिबी तुम सत्य कले मागिबी दशरथ राजा कहले कहले बोले महित्रे महित्रे जहा मागिब तुमको ताहा देबी देबी रघुकुल वचन चली आई प्राण जाई पर वचन न जाई न जाई प्राण पछे जीव वचन मु केबे लंघिबी ना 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 एणु करी धर्म को साखी करी कहुछि महित्रे सत्य सत्य त्रिवार सत्य जहा मागिब मु तुमको ताहा देबी देबी ताहा सुनी जटायु बोलंती वचन आहे मागिवा कुजेबे कहु छराधन ताहा सुनि जटायु बोलंती वचन मागिवा कुजेबे कहु छराधन धर्म को साखी करी सत्य देखन देवी बोली निज मुखरे कहिल धन सम्पत्ति रे मो दरकार नाही टंका सुनारे हे दरकार नाही कि राज सिंहासन लोड़ा नाही गोटे कथा एवे मागुछि मुहि से कथा मोई प्रदेव कि नाही ज्येष्ठ पुत्र तुम्भर करिव दान एक कथा मागुछि मोई प्रेरण बड़ पुओ तुम्हर दान करियो सीए पुणी मोहर पुओ देव अरे पवना जेतोले कि दशरथ कहिले बोले मैत्रे मैत्रे जहा मागिब तुमको देबी देबी जोटा है गोले बोले मैत्रे मोर किछि दरकार नाही नाही हे राजा धन संपत्ति दरकार नाही टंका सुना दरकार नाही राज सिंहासन मध्य दरकार नाही कोन दरकार मोर जानिछ कोन तुम बड़ पुओ मते दरकार तुमर ज्येष्ठ पुत्र मोते दरकार अच्छा अच्छा दशरथ हसिले काई के हसिले दशरथ हसिले बोले मैत्रे मैत्रे आउ किछि मागी थिले देई थांती मुही आउ किछि मागी थिले देई थांती मुही मागिल कि पाई हे मागिल कि पाई सहजे तो पूती को सर्वे जानी परी कहू छ
ज्येष्ठ पुत्र देव बोली किपरि कहुछ हे किपरि कहुछ। दशरथ बोले मैत्रे मैत्रे धन सम्पत्ति दरकार नाही, टंका सुना दरकार नाही, कि राजसिंहासन मोर दरकार नाही नाही। दरकार मते कोण? तमर ज्येष्ठ पुत्र को मते दान करिवो करिवो। ज्येष्ठ पुत्र दान करिवो। अच्छा अच्छा। दशरथ हसिले बोले मैत्रे मैत्रे तुम्हें जानिछ जानिछ मु होची अपुत्रिक। अच्छा अच्छा। मु होची अपुत्रिक। ठीक ठीक। मोर पुओ नाही। हां कि पुओ जन्म करार वयस मध्य मो पाखरे नाही। सजे हेता त इनो हेता त मो अपर्सन हे जाई। ई अयोग्य को जमने अपर्सन हे जाईला। तोर मुंडो ठीक अछि त? ठीक अछि ठीक अछि। दशरथ कहले बोले मैत्रे मैत्रे मोर पुओ नाही कि पुओ जन्म करार वयस मध्य मो पाखरे आउ नाही। से समय अतिक्रांत हे सारिला हे सारलानी। आउ बड़ पुओ कोठु आनी तुमको मु देबी देबी जटा गले मु जानी छी वर्तमान तमरो पुओ नाही नाही किंतु भविष्य तमरो चारि गुडी पुत्र जन्म हे जन्म हे ता मध्यरो तमे बड़ पुटा को मते दान करिवो करिवो। दशरथ आश्चर्य हे गले दशरथ आश्चर्य हे गले जे भविष्य तरे मोर चारि गुडी पुओ जन्म हे जन्म हे। दशरथ ताहा सुनी आनंद होइले आश्चर्य कथा एबे कहिलो बोलिले कहिलो बोलिले। दशरथ बोले मैत्रे केड़े आश्चर्य कथा कहुछ तुमे कहुछ मोर चारोटी पुत्र जन्म हेबे हेबे कहा ठारु सुनी अछ कुह हे मो मित्र भविष्यत रे जन्मिबे चारि गोटी पुत्र भविष्यत रे जन्मिबे चारि गोटी पुत्र। दशरथ आश्चर्य ही पचारिले बोले मैत्रे मैत्रे मु त आज पर्यंत जानिनी मोर आउ भविष्यत रे पुओ हबो कि न हबो न हबो। तमे कहुछ मोर चारिटी पुओ हेबे जदि चारोटी पुत्र हेबे तमे काहा ठारु सानिलो सुनिलो किए तुमको कहिला जे मोर भविष्यत रे चारोटी पुत्र जन्म हेबे। हां आयु जटायु कहंती सुनो हे राजन जटायु कहंती एबे सुनो हे राजन चारि गोटी पुत्र तुम्भ होई वेदन एक कथा सुनी अछि आगरु मुही तुम्भ आगे आजि एबे देली हे कही तुम्भर इष्ट देवता सूर्य जान सूर्य वंशे तुम्भे होई छ हे जन मोहर बापा जे अटंती अरुण सूर्यंकर सारथी अटंति जान सूर्यंक ठारु मोर बापा शुणिले मो बापा अरुण हे मोते कहिले भविष्यतरे तुम्हर चारि पुत्र निश्चय मैत्रे होइबे जात। जटायु कहले बोले मैत्रे मैत्रे तमर इष्ट देवता होछन्ति सूर्य सूर्य देवता सूर्य वंशरे होछि तुम्हार जन्म। अच्छा अच्छा। से सूर्यंकर रथर सारथी होछन्ति रे मोर बापा अरुण अरुण गरुड़ा अरुण होछन्ति दुई भाई। अच्छा अच्छा। से अरुण होछि मो पुओ ओ सूर्य देवता पाखरु शुणिछन्ति मो बापा अरुण मो बापा पाखरु मु शुणिछि भविष्यतर तमर चारोटी पुत्र जन्म हे। दशरथ आनंद हे गेले बोले आनंदित बोले मैत्रे जदि मूलरु पुओ नाही नाही अपुत्र गहिगिरि रहिछि रहिछि जदि तम कथा रे चारोटी पुत्र जन्म हेबे तम त गोटे पुत्र नबो ना नबो ना बड़ पुओ नबो। हां आउ तो तीनि पुओ मो पाखे रहिबे रहिबे। ठीक अछि धर्म को साखी करी सत्य करी कहुछि आज ठु मो बड़ पुओ तमको दान कर देली दशरथ राजा सत्य करी देले सत्य करी देले राज्य को फेरिले। अच्छा अच्छा। एही परी केते दिन तहु बीति गला अयोध्या रे राजांकर
ପଡ଼ିଲା ଅଯୋଧ୍ୟାରେ ରାଜାଙ୍କର ଫାଳେଣି ପଡ଼ିଲା ମହତ ଲୋକଙ୍କ ବାକ୍ୟ ଚାରି ପୁତ୍ର ଜନ୍ମ ହେବେ ତୁମି ଚାରି ପୁତ୍ର ଜନ୍ମ ହେବେ ତୁମି ଆରେ ପବନ ଦଶରଥ ବିଚାର କରୁଛନ୍ତି ସତେ କି ଭବିଷ୍ୟତରେ ମୋର ଚାରୋଟି ପୁତ୍ର ଜନ୍ମ ହେବେ ଆରେ ଦରିଦ୍ର ଧନ ପାଇଲା ଭଳି ଅନ୍ଧ ଚକ୍ଷୁଦାନ ପାଇଲା ଭଳି ହେବ ନା ନାହିଁ ଯଦି ଅପୁତ୍ରିକ ଘରେ ପୁତ୍ର ଜନ୍ମ ହୁଏ ବାପା ମାଙ୍କୁ କେତେ ବଡ଼ ଆନନ୍ଦ ଲାଗେ ଆନନ୍ଦିତ ନା ନାହିଁ ଠିକ୍ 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 ଦଶରଥ ବିଚାର କଲେ ମହତ ଲୋକଙ୍କର ବାକ୍ୟ କେବେ ଅନ୍ୟଥା ନାହିଁ ହେବ ନାହିଁ ଜଟାଏ ଭଳି ଲୋକ ଯଦି ମୋତେ କହିଛନ୍ତି ନିଶ୍ଚିତ ଭାବରେ ମୋର ଚାରୋଟି ପୁତ୍ର ଜନ୍ମ ହେବେ ବୋଲି ଦୃଢ ବିଶ୍ୱାସ କଲେ ବିଶ୍ୱାସ ଆରେ ବାବୁ ଏହିପରି ଦେଖରେ କେତେ ଦିନ ଗଲା ଘଟଣାରେ ରହିଲା ଏହିପରି ଦେଖ କେତେ ଦିନ ଗଲା ଦହିବ ଘଟଣାରେ ଆନନ୍ଦ ହେଲା ଏଣେ ଦେଖ ଯେ ଚମ୍ପାବତୀ ନଗ୍ରରେ ନମପାଦ ରାଜା ଅଛନ୍ତି ସେଠାରେ ବାର ବରଷ ଦେଖ ବର୍ଷା ନହେଲା ନମପାଦ ରାଜାଙ୍କ ଭାଳେଣି ପଡ଼ିଲା ଆରେ ରାଜ୍ୟରେ ଦେଖ ବାବୁ ଧେଣ୍ଡୁରା ଦେଲେ କାହିଁକି ବର୍ଷା ନହେଉଛି ବୋଲି ଜାଣିଲେ ଜ୍ୟୋତିଷ ମାନେ କହନ୍ତି ବୁଧାଇ ଋଷ୍ୟଶୃଙ୍ଗକୁ ଦେବେ ଆଣିବ ଯାଇ ତୁମ୍ଭ ରାଜ୍ୟରେ ଦେଖ ବରଷା ହେବ ତାହା ଶୁଣି ରାଜା ଦେଖ କରିଲେ ଭାବ ଲକ୍ଷେ ମାଡ଼ ଦେଖ ଦେବି ମୁଁ ସୁବର୍ଣ୍ଣ ଋଷ୍ୟଶୃଙ୍ଗକୁ କେ ଆଣିବ ସେ ଜାଣ ତାହା ଶୁଣି ଦର ତା ବେଶିଆ କହୁ ଗଲା ଋଷିଙ୍କି ଭଣ୍ଡାଇ ମୁଁ ଆଣିବି ବୋଇଲା ଆରେ ଲୋମପାଦ ଚମ୍ପାବତୀ ନଗର ରାଜା ହେଉଛନ୍ତି ଲୋମପାଦ ଲୋମପାଦ ଆରେ ଲୋମପାଦ ରାଜ୍ୟରେ ବାର ବର୍ଷ ହେଲା ବର୍ଷା ନାହିଁ ଲୋମପାଦ ରାଜା ଜାଣିଲେ ଯେ ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହେବ ବର୍ଷା ହେବ ରାଜ୍ୟରେ ଧେଣ୍ଡୁରା ଦେଲେ ଲକ୍ଷେ ମାଡ଼ ସୁବର୍ଣ୍ଣ ଦାନ କରିବି ଯିଏ ଋଷ୍ୟଶୃଙ୍ଗକୁ ଯାଇ ଆଣିପାରିବ ଆଣିପାରିବ ଆରେ ତାହା ଶୁଣି ଜରତା ଯେ ରତା ହୋଇ ନେଲା ଋଷ୍ୟଶୃଙ୍ଗକୁ ନିଶ୍ଚୟ ଆଣିବି ହୋଇଲା ଲକ୍ଷେ ମାଡ଼ ସୁବର୍ଣ୍ଣ ଧରିଗଲା କହିଲା ମୁଁ ନିଶ୍ଚିତ ଭାବେ ଋଷ୍ୟଶୃଙ୍ଗକୁ ଆଣିବି ଆଣିବି ଆରେ ବାର ନାରୀ ବାର ଜଣ ବେଶିଆକୁ ଧରି ସାଥିରେ ଯାଇଛି ଋଷ୍ୟଶୃଙ୍ଗ ଜରଦା ବେଶିଆ ଋଷ୍ୟଶୃଙ୍ଗକୁ ଆଣିଲା ଚମ୍ପାବତୀ ନଗରରେ ବର୍ଷା ହେଲା ବର୍ଷା ହେଲା ବଶିଷ୍ଠ ଋଷି କହିଲେ ଦଶରଥଙ୍କୁ ହେ ଦଶରଥ ଋଷ୍ୟଶୃଙ୍ଗ ହେଉଛନ୍ତି ଜଣେ ମହାନ ତପସ୍ୱୀ ମହାନ ତପସ୍ୱୀ ଯଦି ତମର ପୁତ୍ରିକ ଦୋଷ ସିଏ ଚାହିଁଲେ ତାଙ୍କ ଦ୍ୱାରା ତୁମର ଦୂର ହେଇଯିବ ହେଇଯିବ ଦଶରଥ ରାଜାଙ୍କର ଗୋଟେ ପାଳିତ କନ୍ୟା ଥିଲା ଲୋମପାଦ ରାଜାଙ୍କ ପାଖରେ ଆଚ୍ଛା ଆଚ୍ଛା ସିଏ ତାଙ୍କୁ ଦାନ କରିଲେ କରିଦେଲେ ଋଷ୍ୟଶୃଙ୍ଗ ହେଲେ ଜ୍ୱଇଁ ପୁଅ ଦଶରଥ ହେଲେ ଶ୍ୱଶୁର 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 ଯାଇକି ଜ୍ୱଇଁ ପୁଅକୁ ଡାକି ଆଣିଲେ ଋଷ୍ୟଶୃଙ୍ଗଙ୍କୁ ପୁତ୍ରେଷ୍ଟି ଯଜ୍ଞ କଲେ କଲେ ସେ ଯଜ୍ଞରୁ ଚାରି ପୁତ୍ର ଜନ୍ମ ହେଲେ ଏକଥା ଆମେ ସମସ୍ତେ ଜାଣିଛନ୍ତି ଶାସ୍ତ୍ରରେ ଲେଖା ହେଇଛି ପୁରାଣରେ ଲେଖା ହେଇଛି ଏକଥା ଆମେ ସମସ୍ତେ ଜାଣିଛୁ ଠିକ୍ ଠିକ୍ ନା ନାହିଁ ହଁ ନିଶ୍ଚୟ ଋଷ୍ୟଶୃଙ୍ଗ ଚରୁ ଦେବା ରାମ ଜନ ବାହେ ସୁଧି ଜନେ
ଋଷିଙ୍କର ଜାଗ କୁର କିବା ପବନା ଆଗକୁ ଦରକାର ନାହିଁ ବିଷଟା ଦରକାର କ'ଣ କ'ଣ ନା ଋଷ୍ୟଶୃଙ୍ଗ ଆସିଲେ ପୁତ୍ରେଷ୍ଠୀ ଯଜ୍ଞ କଲେ କଲେ ଋଷ୍ୟଶୃଙ୍ଗ ଚରୁ ଦେଲେ ତିନି ରାଣୀ ଗର୍ଭରୁ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲେ ଆରେ ତୁଣ୍ଡ ଭାଇ ଦ ବାବୁ ସହସ୍ର କୋଷ ଏକଥା ସମସ୍ତେ ଜାଣନ୍ତି ଅବଶ୍ୟ ତୁଣ୍ଡ ଭାଇ ଦ ଦେଖ ସହସ୍ର କୋଷ ଏକଥା ସମସ୍ତେ ଜାଣନ୍ତି ଅବଶ୍ୟ ଦଶରଥ ରାଜାଙ୍କର ଚାରି ପୁତ୍ର ଜନମ ବିଦିତ ହୋଇଲା ଦେଖ ସର୍ବଜନ ଆଚ୍ଛା ଏ ତୁଣ୍ଡ ସେ ତୁଣ୍ଡ ହୋଇ ତ ହୁଗଲା ଜଟାୟୁ କାନରେ ଯାଇ ପହଞ୍ଚିଲା ଦଶରଥ ରାଜାଙ୍କର ପୁତ୍ର ଧନ ଜଟାୟୁ ଶୁଣି ଆନନ୍ଦ ହୋଇଲେ ରାଣ ମନ ମଧ୍ୟ ଜଟାୟୁ ବିଚାର କଲେ ଥୟ ହୋଇ ଆଉ ରହି ନ ପାରିଲେ ଏହି କ୍ଷଣି ଏବେ ଅଯୋଧ୍ୟା ବୁଝିବି ମୋହର ପୁତ୍ର ମୁଁ ହିଁ ମାଗି ଆଣିବି ଆରେ ପବନା ତୁଣ୍ଡବାଇ ସହସ୍ର କୋଷ ନିଶ୍ଚୟ ଏ କଥା ଆମେ ସମସ୍ତେ ଜାଣିଛେ ଜାଣିଛନ୍ତି ଯେମିତି ଦଶରଥ ରାଜାଙ୍କର ଚାରିଟା ପୁତ୍ର ଜନ୍ମ ହେଲା ବୋଲି ଜାଣିଦେଲେ ଜାଣିଦେଲେ ଜଟାୟୁ ବିଚାର କଲେ ଏବେ ସାଙ୍ଗେ ସାଙ୍ଗେ ଯିବି ମୋ ପୁଅକୁ ମୁଁ ମାଗି ଆଣିବି ଦଶରଥ ରାଜାଙ୍କୁ ଯେ ମାଗିବାର ଅଯୋଧ୍ୟାରେ ଜଟାୟୁ ଯେ ପହଞ୍ଚିଲେ ଯାଇ ଅଯୋଧ୍ୟାରେ ଜଟାୟୁ ଯେ ପହଞ୍ଚିଲେ ଯାଇ ଅଯୋଧ୍ୟାରେ ଯାଇକିରି ପହଞ୍ଚିଗଲେ ଜଟାୟୁ ପହଞ୍ଚିଲେ ଦଶରଥ ରାଜାଙ୍କୁ କହୁଛନ୍ତି ଜଟାୟୁ ଜଟାୟୁ ହେ ମୈତ୍ର ଶୁଣ ଏବେ ମୋହର ବଚନ ହେ ମୈତ୍ର ଶୁଣ ଏବେ ମୋହର ବଚନ ଚାରି ପୁତ୍ର ତୁମ୍ଭର ହେ କହିଛି ଜନମ ତା ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ଅଟାଇ ମୋହ ମୈତ୍ର ହେ ଏବେ ଦାନ କର ମୋ ପୁତ୍ରକୁ ମୈତ୍ର ହେ ଏବେ ଦାନ କର ମୋ ପୁତ୍ରକୁ ମୈତ୍ର ହେ ଏବେ ଦାନ କର ପହଞ୍ଚିଗଲେ ଜଟାୟୁ କହିଲେ ମୈତ୍ରେ ମୈତ୍ରେ ଉର୍ବର କଥା ହେତୁ ଅଛି ନା ନାହିଁ ସତ୍ୟ କରିଛ ବଡ଼ ପୁଅକୁ ଦାନ କରିବି କରିସାରିଛ ବର୍ତ୍ତମାନ ଏବେ ଚାରି ପୁତ୍ର ଜନ୍ମ ହେଇଛି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ କଥା ମୁଁ ଶୁଣି ସାରିଲିଣି ସାରିଲିଣି ବର୍ତ୍ତମାନ ବଡ଼ ପୁଅ ରାମଚନ୍ଦ୍ର ତମର ନାହିଁ ସେ ପୁଅ ହେଉଛି ମୋର କିଏ ସିନା ଜନ୍ମ ହେଲା ପରେ ଦାନ କରୁଛନ୍ତି ତମେ ଜନ୍ମ ପୂର୍ବରୁ ମୋତେ ଦାନ କରିସାରିଛ ରାମଚନ୍ଦ୍ର ଉପରେ ତମର ଅଧିକାର ନାହିଁ ବର୍ତ୍ତମାନ ସେ ପୁଅ ହେଉଛି ମୋର ମୋ ପୁଅକୁ ମୋତେ ଦିଅ ମୁଁ ଧରିକିରି ଯିବି ଆରେ ଦଶରଥ ସିନା ବଡ଼ ପଣିଆ କରି ସେ ସମୟରେ ସତ୍ୟ କରିଦେଇଥିଲେ ବର୍ତ୍ତମାନ ରାମଚନ୍ଦ୍ରଙ୍କର ଯୋଉ ରାମ ଲକ୍ଷ୍ମଣ ପର୍ବଜାଙ୍ଗ ରାଘୁବରଙ୍ଗ ସୀତାପତି ସୁନ୍ଦରଙ୍କ ଆକୁସ୍ତ କରୁଣାମୟ ଗୁଣନିଧି ବିପ୍ରିୟ ପ୍ରିୟ ଧାର୍ମିକ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟଂ ଶ୍ୟାମଳ ଶାନ୍ତ ମୂର୍ତ୍ତି ଯୋଉ ଶାନ୍ତ ମୂର୍ତ୍ତି ଅଭିରାମ ରୂପ ଦେଖିଦେଇ ଦେଖିଦେଇ ଦଶରଥଙ୍କୁ ଲୋଭ ଲାଗିଗଲା ଲୋଭ ଲାଗିଗଲା ଲାଗିଗଲା ଭାବିଲେ ଆଉ ଦେବାକୁ ତ ଇଚ୍ଛା ନାହିଁ ଦଶରଥଙ୍କର ଦେବାକୁ ଆଉ ଇଚ୍ଛା ନାହିଁ ଜଟାୟୁ କହୁଛନ୍ତି ବୋଇଲେ ମୈତ୍ରେ କ'ଣ ପାଇଁ ଆସିଛ ମୋ ପୁଅକୁ ନେବାକୁ ପୁଅକୁ ନେବାକୁ ଆସିଛ ସତ୍ୟ କରିଛ ସତ୍ୟ କରିଛି ଧର୍ମକୁ ସାକ୍ଷୀ କରିଛି ଦେବୀ ବୋଲି କହିଛି ନିଶ୍ଚୟ ନଦେଲେ ନିଶ୍ଚିତ ଧର୍ମରେ ଦ୍ରୋହୀ ହେଇଯିବି କିନ୍ତୁ ଗୋଟିଏ କଥା ଶୁଣ ମୈତ୍ରେ କ'ଣ ଏବେ ଜନ୍ମ ହେଇଛି ପୁଅଟା ଜନ୍ମ ହେଇଛି ଆଉ ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବନି ଏ କଥା ତମେ ଜାଣିଛ ବର୍ତ୍ତମାନ ଯଦି ତମକୁ ଦେଇଦେବି ତମେ କ'ଣ ମା କ୍ଷୀର ଦେଇପାରିବ କି ତାପରେ ମା କ୍ଷୀର ନ ଖାଇଲେ ପିଲାଟା କେବେ ବଞ୍ଚିବ କି ମା କ୍ଷୀର ନ ଖାଇଲେ ପିଲା କ'ଣ ବଞ୍ଚିବନି ମା କ୍ଷୀର ନ ଖାଇଲେ ପିଲାଟା ବଞ୍ଚିବ ବଞ୍ଚିଯିବ କେମିତି ବଞ୍ଚିବ ମୋ ପିଲାକୁ ମୁଁ ଡାବା କ୍ଷୀର ଦେଇଦି ବାନ୍ତର କଥା ଗୁଡା କହୁଛୁ କିରେ ଏ ସେ ସମୟରେ ଥିଲା ଡାବା କ୍ଷୀର ନଥିଲେ ସେ ସମୟ ଯୋଉଟା କହିଲେ ମୁଁ ଡାବା କ୍ଷୀର ଦେବି ବୋଲିକିରି ସେ ସମୟରେ ନଥିଲା ଆରେ ସେ ସମୟରେ ଡାବା କ୍ଷୀର ନଥିଲା ଆରେ ଏବେ ସବୁ ଡାବା କ୍ଷୀର ଆମେ ଖାଉଛେ ଏବେ ସବୁ ପିଲା ଗୁଡ଼ାକ ମଧ୍ୟ ସବୁ ବୁଦ୍ଧି ଧରୁଛନ୍ତି ଡାବା ମରା ବୁଦ୍ଧି ଧରୁଛନ୍ତି ସବୁ
अरे आगे बापा माँ प्रति जो विश्वास थिला भक्ति थिला आज आउ से बापा माँ प्रति एबे पिला मानकर से भक्ति आउ नाही 100 रु 90 पिला डाबा खिर आउ काहे कि जानिछु काहे कि आज उडा खाली पिलार दोष नाही ना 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 समाज को सिखिबा पई मध्य पुराण अछि सचेतन वार्ता मध्य समाज को देबा पई अच्छा अच्छा वर्तमान सर्वे चली छि एबे सहरांचल रे 60 भाग मां निजर पिला को स्तन्यपान करउ नाहंती नाही आउ ग्रामांचल रे मध्य आज 30-40 भाग मां मध्य पिला मानको स्तन्यपान दो नाहंती निजर सौंदर्यता नष्ट हि जीव भवि जदि मार स्तन जदि जो पिला जदि खाइनी मां खीर से पिला पाखरे शक्ति मध्य आसीबो नाही एणु करि मातृ स्तन्य रे जो शक्ति अछि अछि अरे गुटे पिला जदि मां खीर खाइछि मां खीर खाइबा द्वारा तार सर्व रोग निवारण हो जाय ठीक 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 छुआटी जन्म हेले अंततः 6 मास पर्यंत मां खीर देबाकु पड़िबो निश्चय जदि गुटे संतान मां खीर खाइछि तार शक्ति होछि अलगा अलगा अरे जो पुओ जदि मां कथा बोले कहना तू मां खीर खाइछु कि बोलकि खाइछ ना ना नाही अरे एबे कोन करछ आमे सब आधुनिक प्रणाली करछ सब जो पिलान को आमे डाबा खीर दे दउछ एणु करि आज पिलान गर प्रति बापा मां प्रति भक्ति नाही हेले दशरथ कहले बोले मैत्रे पिलाटी जन्म होइछि मां खीर न खाइले पिलाटी बंचिबो नाही नाही 5 वर्ष पर्यंत मो पाखरे थाउ मां खीर छाडी देबो तापर आसीकरि तमे नहीं जीव हाउ 5 वर्ष पर्यंत मो पाखरे रहू थाउ आउ मां खीर खाइबो बड़ हबो 5 वर्ष ले आसी नबो आउ ना बे कोन करियौ आज्ञा से समय जटायु जे विचार कले सत कथा बोली जे मने भाबिले सबु सिना आनी मु देई पारिबी मां खीर आनी मु पोहु देबी आहे तुम पाखे रहू हे पुओ मोहर बड़ हेले आसीले भी तुम पासर एतिकी कही जटायु चली गले 5 वर्ष पुणी से अपेक्षा कले देखु देखु 5 वर्ष गला बही चंद्रकला परी देख पुओ बढ़ई जेते बेले 5 वर्ष पूर्ण होइला जटायु कर बाबूरे मन पड़ा 5 वर्ष मईत्र कंट दे 5 वर्ष पूर्ण देख हेला एबेले एने जटाउ दिन गणुछंती केबे 5 वर्ष पूर्ण हेबो मैत्र मते कंट दिछंती 5 वर्ष हेले पुओ देबी अरे जिमिति 5 वर्ष पूर्ण हेगला जटवासी संगे संगे अयोध्या रे पहुंची गले बोले मैत्रे मैत्रे हां मन पको ओहो 5 वर्ष हेला देबी कहिथिलो हां मैत्रे कहिछि 5 वर्ष आते सम्मान 5 वर्ष हेला दियो मो पुओ को दियो हां मैत्रे तुमको कहिछि हां कोन चाहौ 5 वर्ष ले देबी बोली कहिछि किंतु शास्त्र लेखा हिछि कोन लेखा छि प्रथमे नार्जितम विद्या द्वितीय नार्जितम पुण्य तृतीय नार्जितम पुण्य चतुर्थ कि करिष्यति पुअर विद्या आरंभ करबा पाठ पढिबा गुटे समय अछि 4 वर्ष 4 मास 4 दिन अच्छा अच्छा एतिके समय भितरे पुओ को जदि गुरुकुल आश्रम को जदि पाठ पढिया को न छाडिबो ताहेले पुओटी मूर्ख हेइ जियो एटा होछि शास्त्र मत 4 वर्ष 4 मास 4 दिन रे पुओ को नेकरि विद्या आरंभ होछि समय समय एणु करी शुण हे मित्र वचन निश्चय पुओ को तुमको मुदान किंतु पाठ पढ़ा हे पुओ जे मोर गुरुकूल आश्रम छाड़ी आवर चारि पुओ को नहीं छाड़ी आश्रम रही से तो पाठ पढ़ु 4 वर्ष 4 मास 4 दिन रे नहीं गुरुकूल आश्रम छाड़ी मुही 14 वर्ष हेले तार पढ़ा सरबो तापरे आसी तुम्हे जीव दशरथ बोले मैत्रे मैत्रे नियम हूँ 4 वर्ष 4 मास 4 दिन रे विद्या आरंभ समयटा समय तेणु ताकू गुरुकूल आश्रम रे मु पाठ पढ़िया को छाड़ी देछि 14 वर्ष हेले तार पढ़ा सरजीव तापर आसिकर तमे सत्य करछि काहे कि मु रखिबि आज्ञा जटायु को देख बाबू भंडाई दे अयोध्यारु ताहांकु देले पठाई 14 वर्ष हेले तुम्हे आसीबो तुम्भ पुओ पुरे तुम्हे नेइदिबो एणे दशरथ मने देख विचार कले 14 वर्ष कंट मु देइछि भाबिले ए 14 वर्ष पर्यंत कि जटायु बंचिबो ए भितरे निश्चय सिए मरिदिबो आउ मागिबाकु आसीबो नाही जे मोर पाखकु निश्चय न देवी आउ मोर पुओ को
जटा विचार कले चौदह वर्ष है को बचे कि जटा उपी बुढ़ा मरीज भितर सी आउ माग आसवन कि रामचंद्र को देवी देवा इच्छा तो नहीं आउ लोभ लगला कहीं गोटे कथा शुणे पिलाटी जन्म हो एंतुड़ी दुख लगे ना ना बड़ी पाठ पढ़ा खर्च लग जाते बड़ी तार दोर टे कथा शुण ना ना बालक भाषण अंच अरे पिलार मधुर कथा हूँ सब अमृत सामान बापा माँ को लोभ लग जाए देवा कार इच्छा हम कि रामचंद्र भली पुह को किए दब मत कह कहार देवा इच्छा अच्छी ये जो रामचंद्र भली पुह को देवा दशरथ इच्छा दशरथ राजा तटा गला चौदह वर्ष है बंची थी कि सी मरीज सी आसवन कि रामचंद्र को आवीन यही परी बाबू के दिन गला देखु देखु चौदह वर्ष बीतला जिते बड़े चौदह वर्ष गला होइण अपेक्षा करीराधन दिन गणुंट हे जटायु पक्षी जिते बड़े चौदह वर्ष हे पूर्ण है अयोध्या आसी जे पहुँची गले दशरथ राजा को जी कहले सत्य करी कही छ आहे मैत्र चौदह वर्ष एवे पूर्ण है तो मो पु को दिय हरी जी मुहि चौदह वर्ष आसी धाई जटा कहले बोले मैत्र तुम्हें कही चौदह वर्ष हेले देवी बर्तमान चौदह वर्ष पूर्ण है मो पु को मत दि मुझे दशरथ बोले मैत्री चौदह वर्ष हला बोली कही थी हाँ ठीक अच्छे टिके अपेक्षा कर मु दशरथ राजा जटा को सिंह द्वार मुहर जगैदे अंतरपुर भितर को पड़े विचार कले दीथर सिना भंडेली आउ कौन कह थे ना कल दीथर ना कली एवं आउ तो कहवाप कि मो पाखे उपाय ना जदि मु रामचंद्र को देदेवि मो जीवन टा चली रामचंद्र को क्षण न देखे बंची पारि ना वशिष्ठ ऋषि की चिंता कले दशरथ वशिष्ठ आसी पहुँचिले हाथ जोड़ीदे दशरथ कहले बोले हे ऋषिवर तुम्हें तो मोर मंत्री मोर कूल पुरोहित मोर कूलगुरु तुम्हें जान एक जे रामचंद्र को जदि मुझ छाड़ीदेवी मोर जीवन टा चली रामचंद्र हूँ मोर नयन नयन रामचंद्र हूँ मोर नयन पीतुला नयन पीतुला मोर अंधर मंते बंची मुहि श्रीराम को छाड़ी वृद्धा काले से मोहर पितुड़ा बंची कुहरुषी भोला ताहा बंची कुहरुषी दशरथ बोले हे ऋषिवर हे ऋषिवर सी मोर नयन पीतला हूँ रामचंद्र छाड़ीदे मुझ बंची पारि ना जदि धन संपत्ति किसी लोभ देखे दियो जटा को जमी कले बड़े कौशले रामचंद्र को सत्य नष्ट पचे सीना मुझ रामचंद्र को अरे अंतपुर भितर लुचिक रही दशरथ दशरथ राजा जटाऊ सिंह द्वारे वशिष्ठ आसी पहुँचिले जटाऊ पाखे पचारे जटायु कटायु मो पु ना तम पु किए रामचंद्र रामचंद्र तम पु पु रामचंद्र तम पु कम दशरथ राजा सत्य कर दशरथ राजा सत्य कर साक्षी रखी सत्य कर कौन बोली सत्य कर मो बल पु तुमको दान कर
ଶନି ଗ୍ରହରୁ ଯୋଉ ଖସି ଆସିବା ସମୟରେ ତମେ ରକ୍ଷା କରିଥିଲ ବୋଲିକି ଦଶରଥ ରାଜା ଧର୍ମକୁ ସାକ୍ଷୀ କରି ସତ୍ୟ କରିଛନ୍ତି। ଆଚ୍ଛା କଣ ବୋଲି ସତ୍ୟ କରିଛନ୍ତି? ମୋ ବଡ ପୁଅ ତମକୁ ଦାନ କରିଛି। ଓ ଦଶରଥ କହିଥିଲେ ମୋ ବଡ ପୁଅ ଦେବି ବୋଲିକି। ଦଶରଥଙ୍କର ବଡ ପୁଅ କିଏ ନାହିଁ? ରାମଚନ୍ଦ୍ର। ରାମଚନ୍ଦ୍ର ଦଶରଥଙ୍କର ପୁଅ ନାହିଁ। କଣ ହେଲା? ଦଶରଥଙ୍କର ବୀର୍ଯ୍ୟରୁ ଯଦି ଜନ୍ମ ହେଇଥାନ୍ତେ ରାମଚନ୍ଦ୍ର, ତାହେଲେ ଦେବାର ତାଙ୍କର ଅଧିକାର ଥିଲା। ଋଷ୍ୟଶୃଙ୍ଗ ଜାଗଚରୁରୁ କୌଶଲ୍ୟା ଗର୍ଭରୁ ଏଇ ଜନ୍ମ ହେଇଛନ୍ତି। ଏଇଠି ଦଶରଥଙ୍କର ଭୂମିକା କିଛି ନାହିଁ। ସିଏ କହିଥିଲେ ମୋ ବଡ଼ ପୁଅ ଦେବି ବୋଲିକିରି, ହେଲେ ଦଶରଥର ବଡ଼ ପୁଅ କିଏ ନାହିଁ? ଯଦି ଦଶରଥର ବୀର୍ଯ୍ୟରୁ ଜନ୍ମ ହେଇଥିଲେ ସିଏ ତମକୁ ଦେଇଥାନ୍ତେ। ଇଏ ତ ଋଷ୍ୟଶୃଙ୍ଗ ଜାଗଚରୁ ଜନ୍ମ ହେଇଛନ୍ତି, ଏଥିରେ ଦଶରଥଙ୍କର ଭୂମିକା କିଛି ନାହିଁ। ଯଦି କୌଶଲ୍ୟା ସତ୍ୟ କରିଥାନ୍ତେ, କୌଶଲ୍ୟାଙ୍କର ଦେବାର ଏଇଠି ଅଧିକାର ଅଛି, ଏଣୁ ଦଶରଥଙ୍କର ଏଇଠି ଅଧିକାର କିଛି ନାହିଁ, ସିଏ ତମକୁ ଦେଇପାରିବେନି। ତମେ ଫେରିକିରି ଜଟା ବିଚାର କଲେ କ'ଣ ହେଲା? ଧର୍ମକୁ ସାକ୍ଷୀ କରି ସତ୍ୟ କଲେ, ଦିଥର ଆସିଲି ଫେରେଇଲେ, ଏବେ ମୋତେ ପ୍ରତାରଣା କରୁଛନ୍ତି। ଠିକ ଅଛି, ଜଟା କହିଲେ ହେ ଧର୍ମ ଦେବତା, ଦେବତା ତୁମେ ସାକ୍ଷୀ ଅଛ, ପୃଥିବୀରେ ଯଦି ଧର୍ମ ଅଛି, ଧର୍ମ ଯଦି ଚାରି ଯୁଗରେ ସତ୍ୟ, ଦଶରଥ ରାଜା ଯଦି ସତ୍ୟ କରି ସେ ରାମଚନ୍ଦ୍ରଙ୍କୁ ମୋତେ ଦାନ କରିଛନ୍ତି, ରାମଚନ୍ଦ୍ର ଯଦି ପ୍ରକୃତରେ ମୋ ପୁଅ, ମୁଁ ମରିବା ସମୟରେ ମୋତେ ମୁଖାଗ୍ନି ଦେଇକିରି ମୋର ଶବ ସଂସ୍କାର କରି ମୋର ଅନ୍ତ୍ୟେଷ୍ଟିକ୍ରିୟା କରିବ, କିନ୍ତୁ ଦଶରଥକୁ ମୁଖାଗ୍ନି ଦେବ ନାହିଁ କି ଦଶରଥର ଅନ୍ତ୍ୟେଷ୍ଟିକ୍ରିୟା କରିବ ନାହିଁ। ଏତିକି କହିକିରି ଚାଲିଗଲେ। ଚାଲିଗଲେ ଜଟାୟୁ। ଆରେ ସାଧୁ ଲୋକଙ୍କର ବାକ୍ୟ କେବେ ଅନ୍ୟଥା ହେବନି, ନା ନା, ଧର୍ମ କେବେ ମଧ୍ୟ ଅନ୍ୟଥା ନାହିଁ। ନାହିଁ, ଚାରି ଯୁଗରେ ସତ୍ୟ ହେଉଛି ଧର୍ମ। ଧର୍ମ ନା ନାହିଁ? ଆମେ ସମସ୍ତେ ରାମାୟଣ ପଢିଛେ, ପଢିଛନ୍ତି ରାମାୟଣ, ସମସ୍ତେ ଶୁଣିଛେ, ଶୁଣିଛନ୍ତି। ଯେତେବେଳେ ପକ୍ଷ ଛେଦନ ହେଇକିରି ଜଟାୟୁ ପଢିଛନ୍ତି, ପଢିଛନ୍ତି, ଭଗବାନ ରାମଚନ୍ଦ୍ର ଖୋଜି ଖୋଜି ଯାଉଛନ୍ତି, ଯାଉଛନ୍ତି, ବାଟରେ ଭେଟିଛନ୍ତି ଜଟାୟୁକୁ। ରାବଣ ନେବାର ଖବର ସେ ରାମଚନ୍ଦ୍ରଙ୍କୁ ଜଟାୟୁ ଦେଇଛନ୍ତି, ଦେଇଛନ୍ତି, କୋଳରେ ଧରିଛନ୍ତି ରାମଚନ୍ଦ୍ର, ଗୋଦାବରୀ ନଦୀରୁ ପାଣି ଆଣିକିରି ଜଟାୟୁ ମୁହଁରେ ଦେଇଛନ୍ତି ନା ନାହିଁ? ଠିକ୍ ଠିକ୍। ଚନ୍ଦନ କାଷ୍ଠ ସଜାଡ଼ିକିରି ଚିତାଗ୍ନିରେ ଦାହ କରିଛନ୍ତି, କାନ୍ଧରେ ବୋହି ନେଇଛନ୍ତି। କେତେ ଲୋକ ମୁଁ କାହାର କିଛି କରିନଥିଲେ, ଜଟାୟୁରୁ କାହିଁକି ଏକଥାରେ କରୁଥିଲେ? କାହିଁକି? ଆରେ ଯେହେତୁ ସେ ଜାଣିଛନ୍ତି ମୋ ବାପା ସିନା ଭୁଲ କରିଦେଲେ ମୁଁ କ'ଣ ଭୁଲ କରିବି କି? ନାହିଁ, ସିଏ ପରା ଧର୍ମ ରକ୍ଷାକୁ ଧର୍ମ ରକ୍ଷକ ପରା। ଆରେ ଏଣୁକରି ଚିତାଗ୍ନିରେ ଦଶରଥ ରାଜା ମରିବା ସମୟରେ ଦଶରଥଙ୍କୁ ମୁଖାଗ୍ନି ଦେଇନାହାନ୍ତି କି ଶୁଦ୍ଧିକ୍ରିୟା କରିନାହାନ୍ତି, କିନ୍ତୁ ଜଟାୟୁର ମରିବା ସମୟରେ ତାଙ୍କୁ ଶୁଦ୍ଧିକ୍ରିୟା କରିଛନ୍ତି, ତର୍ପଣ କରିଛନ୍ତି, ଚିତାଗ୍ନିରେ ଦାହ କରିଛନ୍ତି, ମରିବା ସମୟରେ ଗୋଦାବରୀ ନଦୀରୁ ଆମେ ପାଣି ଟିକିଏ ମଧ୍ୟ ଜଟାୟୁକୁ ଦେଇଛନ୍ତି। ଏଣୁକରି ଏଠି ମନ୍ଥରା ହାତ ଯୋଡ଼ି ଦେଲା ଗଲା ପ୍ରଭୁ। ପ୍ରଭୁ ମୂଳ ବିଷୟକୁ ଆସିବା, ଏ ଯୋଉ ମନ୍ଥରା ହାତ ଯୋଡ଼ି ଦେଲା ଗଲା ପ୍ରଭୁ, ଆପଣ ଧର୍ମ ପୁରୁଷ, ପୁରୁଷ ଆପଣ ନିଜେ କୁହନ୍ତୁ, କୁହନ୍ତୁ ମୁଁ ଦୋଷୀ ନା ଆପଣଙ୍କର ବାପା ଦଶରଥ ଦୋଷୀ? ଯଦି ଆପଣଙ୍କର ବାପା ଦଶରଥ ସତ୍ୟ କରିଥିଲେ ତମକୁ ଯଦି ଦେଇଦେଇଥାନ୍ତେ ଜଟାୟୁ, ତମେ ଏବେ 14 ବର୍ଷ ବଣକୁ ଯିବାକୁ ପଡ଼ିଥାନ୍ତ? ଯଦି ତମେ 14 ବର୍ଷ ବଣକୁ ନ ଯାଇଥାନ୍ତ, ତାହେଲେ ଜଟାୟୁ ଯୋଉ ଧର୍ମ ସଙ୍କଟରେ ପଡ଼ିଥିଲେ, ଧର୍ମକୁ ସାକ୍ଷୀ କରିଥିଲେ, ତମେ ପୁରା ଧର୍ମର ରକ୍ଷକ, ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି ଆପଣ। ଆପଣ 14 ବର୍ଷ ଯାଇଛନ୍ତି 14 ଜଣଙ୍କୁ ଧର୍ମ ସଙ୍କଟରୁ ରକ୍ଷା କରିବା ପାଇଁ, କିନ୍ତୁ ଲୋକେ ଜାଣିବା ପାଇଁ ଆମ ମୁଣ୍ଡରେ ଅଠାଟା ବଳି ଦେଇଛନ୍ତି ପ୍ରଭୁ, ଆମେ ତମକୁ ବଣକୁ ପଠେଇଲୁ, ପଠେଇଲୁ ଆମେ ତମକୁ ବଣକୁ ପଠେଇଲୁ, କରି କରୁଥାଉ, କରି କରାଉଥାଉ, ତୁ ହିଁ ତୋ ବିନୁ ଅନ୍ୟ କେହି ଆମକୁ କରିଦେଲୁ ମାଧ୍ୟମ ପ୍ରଭୁ। ଏଣୁକରି ଆଜି ପର୍ଯ୍ୟନ୍ତ ଏ ସଂସାର ଲୋକେ ମୋତେ ଗାଳି କରୁଛନ୍ତି, ଅଯୋଧ୍ୟାବାସୀ ସଂସାରବାସୀ ସମସ୍ତେ ଗାଳି କରୁଛନ୍ତି, ମୋତେ ଗାଳି କରୁଛନ୍ତି, ମା କହି କହିକି ଗାଳି କରୁଛନ୍ତି। ଆରେ ପବନ ଗୋଟେ କଥାଟି ଲକ୍ଷ୍ୟ କରେ, ରାମାୟଣ କଥା କେବେ ଗଲାଣି, ପୁରାଣ କଥା କେବେ ଗଲାଣି, ବର୍ତ୍ତମାନ ସୁଦ୍ଧା ଦେଖିବୁ ତୁ ସହରାଞ୍ଚଳ ହଉ ଗ୍ରାମାଞ୍ଚଳ ହଉ ପ୍ରତ୍ୟେକ ସ୍ଥାନରେ ଦେଖିବୁ, ଆରେ ଝିଅମାନଙ୍କର ନାଁ ଗୁଡ଼ାକ ପଚାରି ପଚାରି ଯିବୁ, ପ୍ରତ୍ୟେକ କେଉଁ ଝିଅର ନାଁ ସୀତା ଜାନକୀ କୌଶଲ୍ୟା ସୁମିତ୍ରା ଏମିତି ଅଛି, କିନ୍ତୁ କେଉଁ ଝିଅର ନାଁ କହି କେହି ନଥିବ କି କେଉଁ ଝିଅର ନାଁ ମନ୍ଥରା ବୋଲି ନଥିବ? ଶୁଣିଛୁ? ଶୁଣିଛୁ କୋଉଠି କହି କେହି ଅଛି ମନ୍ଥରା ବୋଲି ଅଛି? କୋଉଠି ନ ଶୁଣିଲେ କଣ ହେଲା? ଆଧାର କାର୍ଡ଼ରେ ଭାରି ପଡ଼ିବ ନା? କ'ଣ ଗଲା ପୁଣି ଆଧାର କାର୍ଡ଼ରେ ବାହାରିବ? ଆରେ ଆଧାର କାର୍ଡ଼ ନାହିଁ କି ଭୋଟର କାର୍ଡ଼ ନାହିଁ? ଆରେ ନାଁଟି ସମସ୍ତଙ୍କ ପାଖରେ ସେ ଘୃଣା ହେଇଗଲେ, ଏଣୁକରି ମନ୍ଥରା ସେଇଠି ଆରେ ଭଗବାନଙ୍କର ଲୀଳା, ମନ୍ଥରାକୁ ଦୋଷମୁକ୍ତ କରିବା ପାଇଁ ସମାଜକୁ ଜଣାଇ ଦେବା ପାଇଁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ଆରେ ପ୍ରକୃତ ଦୋଷୀ କେହି ନୁହନ୍ତି, ଧର୍ମ ସଙ୍କଟରୁ ରକ୍ଷା କରିବା ପାଇଁ ଭଗବାନ ପ୍ରଭୁ 14 ବର୍ଷ ବନବାସ କରିବାକୁ ଯାଇଥିଲେ। ବନ୍ଦେ କୌଶଲ୍ୟା ନନ୍ଦନ କାଣ୍ଡ କୋଦଣ୍ଡ ଧାରଣ, ବନ୍ଦେ ଅସୁର ବଳପ ଦର୍ପହରଣ, ବନ୍ଦେ ଜଗତ ପାଳନ, ବନ୍ଦେ ଯୁବତୀ ମନୋରଞ୍ଜନ, ବନ୍ଦେ ସହ ଲକ୍ଷ୍ମଣ, ବନ୍ଦେ ଜାନକୀ ଦେବୀ ପଦ୍ମଚରଣ,
ରକ୍ଷମ ଶରଣ। ସେହି ପ୍ରଭୁ ରଘୁନାଥ ଠାକୁର ଆଜି ପ୍ରଜାନୁରଞ୍ଜନ ପ୍ରଭୁ, ଆଜି ସମସ୍ତଙ୍କର ଏ ସଂସାରର ଜଗତର କଲ୍ୟାଣ କରିବା ସହିତ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆନନ୍ଦ ସାଗରେ ସର୍ବେ ହରି।